ଏବେ ଚର୍ଚ୍ଚାରେ ଅଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ନିଆରା ଅନ୍ଦାଜରେ ସେ ରାଜନୀତି ଆରମ୍ଭ କରିଦେଇଛନ୍ତି। ବିଜୁ ଜନତା ଦଳରେ ଏବେ କ'ଣ ସ୍ଥିତି ରହିଛି ଆମେ ସମସ୍ତେ ଜାଣିଛେ। ଗୋଟିଏ ପଟେ ପ୍ରୋ ପାଣ୍ଡିଆନ ତେଲମରା ଗୋଷ୍ଠୀ ରହିଲେ, ଆଉ ଗୋଟିଏ ପଟେ ରହିଲେ ଆଣ୍ଟି ପାଣ୍ଡିଆନ। ଅବଶ୍ୟ ସେଇ ଗୋଷ୍ଠୀ ଆଜି ପାଣ୍ଡିଆନ କ୍ଷମତାରେ ନାହାନ୍ତି ବୋଲି ପାଟି ଫିଟଉଛନ୍ତି। ଅତୀତରେ କିନ୍ତୁ ତୁଣ୍ଡି ବନ୍ଧା ହେଇଥିଲା, ମୁହଁ ଫିଟୁ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ଯୁବ ଛାତ୍ର ଓ ବୁଦ୍ଧିଜୀବୀମାନେ ଚାହୁଁଛନ୍ତି ଏମିତି ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ନେତା ଯାହାଙ୍କର କିଛି ଭିଜନ ଥିବ, ଯିଏ ତେଲମରା ରାଜନୀତିକୁ ପସନ୍ଦ କରୁନଥିବେ, ଯାହାକି ଏବେ ଅରୁଣ ସାହୁ ଆପ୍ଲାଇ କରିଛନ୍ତି। ଆଗରୁ ସେ ତେଲ ମାରୁଥିଲେ, କିନ୍ତୁ ବର୍ତ୍ତମାନ ଅନେକ ତେଲମରା ଗୋଷ୍ଠୀ ଭିତରେ ରହିଯାଇଥିବାରୁ ବିଜେଡ଼ିର ବଡ଼ ବଡ଼ ନେତାମାନେ ଅରୁଣ ସାହୁ ନିଆରା ଅନ୍ଦାଜ କରିଦେଲେ। ସେ ମାର୍କେଟକୁ ଦେଖାଇବାକୁ ଚାହିଁଲେ ଏବେ ଇଣ୍ଟେଲେକ୍ଚୁଆଲ ପଲିଟିକ୍ସର ଆରମ୍ଭର ଆବଶ୍ୟକତା ରହିଛି। ସେଥିପାଇଁ ସୋସିଆଲ ମିଡ଼ିଆକୁ ସେ ବେଶୀ ଉପଯୋଗ କରୁଛନ୍ତି। ଆପଣମାନେ ଦେଖୁଥିବେ ସେ କିଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ଡିସ୍କସନ୍ କରୁଛନ୍ତି, ତାର ଭିଡ଼ିଓ ଛାଡ଼ୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଯେଉଁ ସମୟରେ ଆମେ ବବି ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ କିଏ ଉଠିଲେ, କିଏ ପଡ଼ିଲେ, କିଏ ରାଜନୀତି କଲେ, କାହାକୁ ପାଣ୍ଡିଆନ ଗୁରୁତ୍ୱ ଦେଲେ, ନବୀନ ନିବାସକୁ କିଏ ଗଲେ, ଆମେ ଯେତେବେଳେ ଏହି ଆଲୋଚନା ଉପରେ ନିଜକୁ ବାନ୍ଧି ରଖୁଛେ, ସେ ସମୟରେ ଅରୁଣ ସାହୁ ନିଆରା ଅନ୍ଦାଜରେ ଯେଉଁ ରାଜନୀତି ଆରମ୍ଭ କରିଛନ୍ତି ଆପଣ ତାକୁ ହାଲକା ନେବେନି। କାହିଁକି ନା ଆଜି ସେ ଯେଉଁ ରାଜନୀତି ଆରମ୍ଭ କରିଛନ୍ତି କାଲିକି ସେ ମହାଦ୍ରୁମ ହୋଇପାରେ। କାହିଁକି ନା ଲୋକମାନେ ଖୋଜୁଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ନେତା। ତେଣୁ ଅନେକ ଯୁବ ଛାତ୍ର ପିଢ଼ି ଆପଣ ଦେଖିବେ କମେଣ୍ଟ ବକ୍ସରେ ଅରୁଣଙ୍କ ସହ ଯୋଡ଼ି ହେବାରେ ଲାଗିଛନ୍ତି। ଏବଂ ଅରୁଣ ଟ୍ରିକ୍ସରେ ମାଷ୍ଟର। ବିଜୁ ଜନତା ଦଳର ଯେତକ ସବୁ ଆପଣ ଆଗଧାଡ଼ିର ନେତା, ଯେଉଁମାନେ ଦ୍ୱିତୀୟ ପିଢ଼ିର ନେତା ବୋଲି ବିବେଚିତ ହେଉଥିଲେ, ଯେଉଁ ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ, ଏବଂ ଅରୁଣ ସାହୁ କିନ୍ତୁ ସମସ୍ତଙ୍କଠୁ ନିଆରା। ତାଙ୍କର ମିଡ଼ିଆ ରିଲେସନ୍ ରହିଛି, ତାଙ୍କର ଯେଉଁ ଛାତ୍ର ଯୁବ ନେତାମାନଙ୍କ ସହିତ ସୁସମ୍ପର୍କ ରହିଛି, ଆଉ ଅନ୍ୟ ନେତାଙ୍କ ଭଳି ତାଙ୍କ ମନରେ ଅହଙ୍କାର ଥାଇପାରେ, କିନ୍ତୁ ସେ ଅହଙ୍କାରଟାକୁ କେତେବେଳେ ବାହାରେ ପ୍ରଦର୍ଶିତ କରିନାହାନ୍ତି। ଦେଖାଯାଉ ଅରୁଣ ସାହୁଙ୍କର ଏ ରଣନୀତିଟି ତାଙ୍କୁ କେତେ ସଫଳତା ଦେଉଛି।